कहन्ति सुत ब्रह्मवेता शुण हो मुनि सुध चेता सकले मिशी दुख शोके मिलिले गंगार उदके मृत्युदक दानार्थे द्रौपदी कुन्तीर समेते अपरे जेते नारीगणे सकले शोक निवारणे गंगार तीरे शोक मने मिलिले सर्वबन्धुजने धर्मनन्दन भीमसेन अंबिका सुत जे अर्जुन गांधारी सुत शोके कांदी धरणी लोटिला द्रौपदी एमंते सर्वे मने दुखी कुंती कांदई अश्रुमुखी विकले करन्ति रोदन पुत्र मरण शोकाचर्ण व्यास मते सर्वमुनि कृष्ण बसिले संगे घेनी धर्म पुराण इतिहासे मुनि जे करन्ति विश्वासे मिथ्या संसारे विष्णु माया के सत्य करी पारे तेहा कालर क्रीडा ए जगत कालकू के अछि समर्थ सृजी पालई पुणी हरे काल क्रीडई ए संसारे ताहार प्रिया प्रीति नाही मिछ ए सत बोली होई शोक हरिले नारायण एबे हो शुण मुनिगण दुष्ट राजाए संगे थिले मने को तर्क भाव बळे ताहांकु प्रभु माया करी अर्जुन गांडीवे संहारी युधिष्ठिरंकु राजा देले अबनी भारा निबारिले उत्तम तिनी अश्वमेध कराई सकल संपद राजार नाम मोहितले इंद्रिय प्राय संपादिले पंडुपुत्रंकु करी भाव संगते सत्य की उद्धव व्यास संगते जेते मुनि कृष्ण पूजिले भाव घेनी संतोषे सर्व मुनिगणे पूजिले श्रीकृष्ण चरणे ताहांकु मागी अन्य जान रथ साजिले भगवान द्वारका जीवे नरहरि बजाई मंगल महुरी एबे हो शुण सर्वमुनि पुतरा विराट नंदिनी थिला जे अभिमन्युवन्ते पति मरणे शोकचिते विधिरे तार गर्भवास कुंती द्रौपदी मन दोष तार गर्भकु कोप कला
କାନନେ ଦ୍ରୋଣ ଗୁରୁ ବଳା। ଅର୍ଜୁନ ହସ୍ତେ ଦଣ୍ଡ ପାଇ ଲୁଚିଲା ଘୋର ବନେ ଯାଇ। ସହି ନ ପାରି ଅଭିମାନେ କୋପ ବସିଲା ତାର ମନେ। ସଂକଳ୍ପ କରି ଗଙ୍ଗା ଜଳେ ଧନୁକୁ ଧରି କୋପାନଳେ। ମନ୍ତ୍ର ଉଚାରି ବ୍ରହ୍ମସର କହଇ ଦ୍ରୋଣଙ୍କ କୁମର। ତୁଜେ କଠୋର ଶସ୍ତ୍ରବର ଅବନୀ ପାଣ୍ଡବା କର। ଏମନ୍ତେ ପେଶିଲା ନାରାଚ ଗଗନେ ଜନେ ରବି ତେଜ। ବିଶ୍ୱ ଆକାଶ ଆବରିଲା ତାତେ ଯେ ଭୁବନ କମ୍ପିଲା। ଗଗନ ଗୋଟି ସେ ଆସଇ ଦେଖି ଉତ୍ତରା ଭୟ ପାଇ। ଧାମଇ ପ୍ରାଣ ରବି କଳେ କେଶବ ସନ ସମ୍ଭାଳେ। ବିକଳେ ବେନି କର ତୋଳି ଡାକଇ ରଖ ବନମାଳି। ହେ ଦେବ ଦେବ ଜଗନ୍ନାଥ ଭାରାନି ବାରେ ତୋର ଜାତ। ଅନାଥ ନାଥ ଭାବଗ୍ରାହୀ ଘୋର ସଂକଟୁ କର ତ୍ରାହି। ତୋତହୁଁ ନ ଜାଣଇଆନ ନିର୍ଭୟ ସଂକଟ ଭଜନ। ଏ ଯେ ଗଗନ ମାଗେଶ୍ୱର ଆସଇ ଯେହ୍ନେ ଦିବାକର। ପାଣ୍ଡବ କୂଳ ଏ ହରିବ ଏହାକୁ କେବେ ନିବାରିବ। ତୋର ଚରଣ ଗଲି ମୁହିଁ ହେ ପ୍ରଭୁ ରଖ ଭାବଗ୍ରାହୀ। ଏ ଗର୍ଭ ରବି ତଳେ ଥାଉ ମୋର ଜୀବନ ବାଣ ଦହୁ। ଉତ୍ତରା ବାକ୍ୟ କନେ ଶୁଣି ଜାଣିଲେ ପ୍ରଭୁ ଚକ୍ରପାଣି। ଦ୍ରୋଣକୁ ମର ଅପମାନେ ଲୁଚି ଯେ ଥିଲେ ଘୋର ବନେ। ମନ୍ତ୍ରୀ ନିରାଚ ବ୍ରହ୍ମସର ପ୍ରହାର କରି କୋପଭର। ମେଦିନୀ ଅପାଣ୍ଡବ କର ମୁହିଁ କରିବି ପ୍ରତିହାର। ମେଦିନୀ ଅପାଣ୍ଡବ କର ମୁହିଁ କରିବି ପ୍ରତିକାର। ଏମନ୍ତ କୃଷ୍ଣ ମୁଖୁ ଶୁଣି ଅର୍ଜୁନ ନିଜ ଧନୁ ଆଣି। ସୂର୍ଯ୍ୟର ପ୍ରାୟ ଏକେ ଏକେ ପଞ୍ଚନାରାଚ ଶସ୍ତ୍ର ମୁଖେ। ମାରି ଚାହିଁଲା କୃଷ୍ଣ ମୁଖେ ଅନ୍ତେ କହଇ କୃଷ୍ଣ ରଖ। ତାହା ଜାଣିଲେ ନରହରି ତକ୍ଷଣେ ଚକ୍ରକୁ ସୁମରି। ତାହା ଜାଣିଲେ ନରହରି ତକ୍ଷଣେ ଚକ୍ରକୁ ସୁମରି। ବୋଇଲେ ଶୁଣ ସୁଦର୍ଶନ ରଖ ତୁ ପାଣ୍ଡବ ଜୀବନ। ବେଗେ ସେ କୃଷ୍ଣ ଆଜ୍ଞା ପାଇ ଯହିଁ ପାଣ୍ଡବ ପାଞ୍ଚ ଭାଇ। ତାହାଙ୍କୁ ବେଗେ ଆବରିଲା ଗୋବିନ୍ଦ କରେ ବିଜେ କଲା।
ତକ୍ଷଣେ ଚକ୍ର କୃଷ୍ଣ ଧରି ଉତ୍ତରା ଗର୍ଭକୁ ଆବୋରି ସେ ମାୟା ଧର ଚକ୍ର ପାଣି କେହୁ ପାରିବ ପରିମାଣି ସ୍ୱଭାବେ ସେହି ବ୍ରହ୍ମସର ତାହାଙ୍କୁ ନାହିଁ ପ୍ରତିକାର ବିଷ୍ଣୁ ତେଜରେ ତା ସଂହରି ଗର୍ଭକୁ ରଖିଲେ ମୁରାରି ଯାହାର ମାୟା ଏ ସଂସାର ଉତ୍ପତ୍ତି ପାଳନ ସଂହାର ସେ ବ୍ରହ୍ମ ଶସ୍ତ୍ରୁ ଯହୁଁ ଗଲା ପାଣ୍ଡବେ ଗୋବିନ୍ଦ ରଖିଲା ତକ୍ଷଣେ ପାଣ୍ଡବ ଜନନୀ କୃଷ୍ଣ ଉତ୍ତରା ସଙ୍ଗେ ଘେନି ପଞ୍ଚପୁତ୍ରକୁ ଘେନି ଆଗେ ପଡ଼ିଲା କୃଷ୍ଣ ପାଦ ଯୁଗେ କାତରେ ଯୋଡ଼ିବେନି ପାଣି କଣ୍ଠ କୁଣ୍ଠିତେ କହେ ବାଣୀ କୁନ୍ତି ବାଚ କହଇ କୃଷ୍ଣ ମୁଖ ଚାହିଁ ଭୋନାଥ କର ମୋତେ ତ୍ରାହି ଭୋନାଥ ନମୁ ତୋପୟରେ ଆଦି ପୁରୁଷ ବିଶେଷରେ ପ୍ରକୃତି ପରେ ତୋର ବାସ ତେଣୁ ପ୍ରାଣୀକୁ ଅପ୍ରକାଶ ଜନ୍ତୁକ ଅନ୍ତରେ ବାହାରେ ତୋ ବିନୁ ଅନ୍ୟ ନାହିଁ ପରେ ଆଚ୍ଛାଦି ମାୟା ଜବକିନିକା ଜୀବ ସ୍ୱରୂପେ ଥାଉ ଏକା ଇନ୍ଦ୍ରିୟ ତୁଲେ ଭୋଗ କରି ଅବୟ ଆତ୍ମା ରୂପେ ପୁରୀ ତୋହର ମାୟା ଯାର ଚିତେ ଯେ ତୋତେ ଜାଣିବ କେମନ୍ତେ ନଟଙ୍କ ମଧ୍ୟରେ ସେ ନାୟକ ସେ ଯେହ୍ନେ ନାଟେ ମୋହେ ଲୋକ ନାନା କାଛେଣି ସେ ଭିଆଇ ନିର୍ଦ୍ଦୋକାରକୁ ଯେ ନଚାଇ ଦେଖନ୍ତା ପ୍ରାଣୀ ମନ ମୋହେ ସତ୍ୟ ବିଚାର କିଛି ନୁହେଁ ପରମହଂସ ଦୀକ୍ଷା ଗୁଣେ ନିର୍ମଳ ଚେତା ମୁନିଗଣେ ଦୃଢ଼ ଭକ୍ତି ଯୋଗ ମତେ ତୋ ପାଦ ସେବା ଅବିରତେ ଭକ୍ତି ଯୋଗର ଏ ବିଧାନ କାହୁଁ ଦେଖିବ ଅନ୍ୟଜନ ତୁ ନାଥ କୃଷ୍ଣ ଅବତାରେ ପ୍ରକାଶୀ ବସୁଦେବ ଘରେ ଦେବକୀ ଗର୍ଭେ ସମ୍ଭୂତ ତୋ ନାମ ବାସୁଦେବ ଖ୍ୟାତ ସକଳ ଜନ୍ତୁ ହୃଦଗତ ତୋର ପ୍ରକାଶ ଆତ୍ମା ମତ କୃପାର କୁମାର ରୂପେ ନନ୍ଦ ଘରେ ତୋର ବିଜୟ ଗୋପପୁରେ ଇନ୍ଦ୍ର ବିବାଦେ ବନମାଳି ପର୍ବତ ଗୋବର୍ଦ୍ଧନ ତୋଳି ରଖିଲୁ ଗୋପର ସମ୍ପଦ ଏଣୁ ଯେ ତୋ ନାମ ଗୋବିନ୍ଦ ପ୍ରଳୟ ଜଳେ ତୋର ବାସ ନାଭିରୁ ପଙ୍କଜ ପ୍ରକାଶ ପଙ୍କଜ ମାଳା ତୋର ଗଳେ ବିହରୁ ଭୁବନ ମଣ୍ଡଳେ
ପଙ୍କଜ ଲୋଚନ ସୁନ୍ଦର ନମଇ ପଙ୍କଜ ପୟର। ଦେବକୀ ଦେବୀ କଂସ ଘରେ ବନ୍ଦୀରେ ଥିଲେ ସୁଖ ଭରେ। ମୁଁ ପଞ୍ଚ ପୁତ୍ର ଘେନି ଏବେ ବନେ ବଞ୍ଚଇ ଦୁଃଖ ଭବେ। ଦେବକୀ ପ୍ରାୟ ମୋତେ କରି ଅଶେଷ ସଙ୍କଟୁ ଧରି। ଭୀମକୁ ବିଷ ଲଡୁ ଦେଲେ ସେବେଳେ ତୁ ରଖିଲୁ ଭଲେ। ଯତୁର ଘରେ ଅଗ୍ନି ଜଳୁ ରଖିଲୁ ପରମ ଦୟାଳୁ। ଜଳେ କୁମ୍ଭୀର ଆଦି ଯେତେ ରାକ୍ଷସ ମିଳିଲେ ବନସ୍ତେ। ପଶା ଖେଳରେ ରାଜ୍ୟ ହାରି ନେଲେ ଦ୍ରୌପଦୀ କେଶ ଧରି। ବିବସ୍ତ୍ର କଲେ ସଭା ତଳେ ତହିଁ ରଖିଲୁ ତେତେବେଳେ। ପୁଣି ଅଜ୍ଞାତ ବନବାସେ ବନେ ବଞ୍ଚିଲୁ ନାନା କ୍ଲେଶେ। ଯୁଧେ ଦୁର୍ଜନ ବଳନାଶୁ ତୁ ନାଥ ଆମ୍ଭକୁ ଆଶ୍ୱାସୁ। ଦ୍ରୋଣ କୁମର ବ୍ରହ୍ମଶର ତହିଁ ରଖିଲୁ ବଂଶ ମୋର। ଏଣୁ ବିପତି ନର ହୋଇ ଯେ ମୁଖେ ତୋ ନାମ ଧରଇ। ତୋହର ଦର୍ଶନ ଫଳେ ଏ ଜୀବର ହୋଇ ନିଶ୍ଚଳେ। ପରମ ମୋକ୍ଷ ଲଭେ ଦାସ ତୁ ନାଥ ଭକ୍ତଙ୍କ ବିଶ୍ୱାସ। ଉତ୍ତମ କୁଳେ ଜନ୍ମ ହୋଇ ବିଦ୍ୟା ସମ୍ପଦ ଯେବେ ଥାଇ। ବୁଡ଼ଇ ମତ ଗର୍ବ ଚିତେ ସେ ତୋତେ ଜାଣିବ କେମନ୍ତେ। ତୁ ନାଥ ଜଗତ ଜୀବନ ଆଦି ପୁରୁଷ ନିରଞ୍ଜନ। ଭକ୍ତଜନଙ୍କ ଅର୍ଥେ ତୁହି ପ୍ରକୃତି ତୋତେ ନ ଜାଣଇ। ତୁ ନାଥ ଆତ୍ମା ରାମେର ମତ ନମଇ କୈବଲ୍ୟର ନାଥ। ତୁ ନାଥ କାଳ ରୂପ ହେଉ ଅନାଦି ନିଧନ ବୋଲାଉ। ସୌମ୍ୟତୁ ବସୁ ସର୍ବଦେହେ ପ୍ରାଣିଏ ତୋର ମାୟା ମୋହେ। ଭଜନ୍ତି ଅନ୍ୟ ଅନ୍ୟ ଭାବେ ବଳି ଯେ ଶନେ କଳି ଯୁଗେ। ତୋର ମହିମା କେ ଜାଣିବ ଶରୀର ବହି ବ୍ରହ୍ମା ଶିବ। ତୋର ଚରିତ ଭଗବାନ ଏ ନର ଲୋକେ ବିଡ଼ମ୍ବନ। ତେଣୁ ତୋରି ପୁମିତ୍ର ନାହିଁ ପ୍ରାଣୀ ଜାଣିବେ ତୋତେ କାହିଁ। ତୁ ବିଶ୍ୱ ମାୟା ନର ହରି ନିଜ ମାୟାରେ ଦେହ ଧରି। ପଶୁଙ୍କ ଘରେ ହେଉ ଜାତ ଋଷିଙ୍କ ଘରେ ଋଷି ସୁତ। ଜଳଜନ୍ତୁଙ୍କ ମନେ ତୁହି ବିହରୁ ମୀନ ରୂପ ବହି। ଏକଥା ଲୋଡ଼େ ବିଡ଼ମ୍ବନ ତୁ ଆତ୍ମା ଆଦି ନିରଞ୍ଜନ। ବଧି ମନ୍ଥନ ବେଳେ ଧରି
ରୋଳେ ବାନ୍ଧିଣ ନନ୍ଦନାରୀ ପଛେ ଲୁଚାଇ ଛୋଟ ଗୋଟି ତା ଦେଖି ଭୂମିରେ ତୁଲୋଟି ଚକ୍ଷି ରଞ୍ଜନ ଘଷି କରେ କାନ୍ଦି ପଡ଼ିଲୁ ତୋ ପୟରେ ତୋ ନାମ ଚିତ ଭୟହର କିମ୍ପା ତୋ ଯଶୋଦାକୁ ଡର ତୁ ଦେବ ଯୋଗ ମାୟା ଅନ୍ତେ ଜନ୍ମିଲୁ ଯଦୁ ରାଜା ବଂଶେ ସ୍ୱଭାବେ ଜନ୍ମ ନାହିଁ ତୋର ଯେଣୁ ଖଣ୍ଡିବୁ ଭୂମି ଭାର ଏଣୁ କହନ୍ତି ସାଧୁଜନେ ଏଣୁ କହନ୍ତି ସାଧୁଜନ ମଳୟେ ଯେସନେ ଚନ୍ଦନ ତୁ ଜନ୍ମ କରି ଅନୁମାନ ଅପରେ ଯେତେ ସାଧୁଜନ ବୋଲଇ ବସୁଦେବ ଘରେ ଜନ୍ମିଲୁ ଭାରା ହରଣରେ ପୂର୍ବେ କଠୋର ତପ କରି ବର ମାଗିଲା ପୁତ୍ର ହରି ତେଣୁ ଦେବକୀ ଗର୍ଭେ ଜାତ ତୁ ଅଟୁ ଅନାଥର ନାଥ ଅସୁରଙ୍କର ଡରେ ମହି ବ୍ରହ୍ମା ସମୀପେ ଦୁଃଖ କହି ତାହାର ଅର୍ଥେ ପଦ୍ମାସନ ଗଲେ ତାହାର ସନ୍ନିଧାନ ସର୍ବଦେବଙ୍କୁ ଘେନି ଗଲେ ତାର ଚରଣେ ସ୍ତୁତି କଲେ କହିଲେ ତୋ ଚରଣ ତଳେ ନାବ ବୁଡ଼ଇ ଯେହ୍ନେ ଜଳେ ତେମନ୍ତେ ବୁଡ଼ିଲା ଧରଣୀ ଏହାକୁ ରଖ ଚକ୍ରପାଣି ତେଣୁ ତୁ ନର ରୂପ ଧରି ଭୂମି ମଣ୍ଡଳେ ଅବତରି ଅବିଦ୍ୟା କର୍ମ କର୍ମ ବଳେ ପ୍ରାଣୀଏ ଜାତ ଭବ ଜଳେ ଅତି ହିଁ କ୍ଲେଶ ତାର ଦେହି ତାହାଙ୍କୁ ଉଦ୍ଧାରିବା ପାଇଁ ଧ୍ୟାନ ପ୍ରବଣ ମନ୍ତ୍ର ଗୁରୁ ତେଣୁ ମହିମା କଳ୍ପତରୁ ତୋର ଚରିତ କନେ ଶୁଣି ତୋହର ନାମ ମୁଖେ ଭଣି ମନ ବଚନ ତୋତେ ଦିଅନ୍ତି ହର୍ଷେ ଫୁଲକ ରୋମପନ୍ତି ଏଣୁ ପସନ୍ତି ତୋ ଚରଣେ ନିଶ୍ଚିନ୍ତେ ଧ୍ୟାନ ସୁମରଣେ ତୋର ଚରଣ ତାକୁ ରଖେ ଭବ ପ୍ରମାଦୁ ତୋରେ ସୁଖେ ସେ ପଦେ ପଶିଲି ଶରଣ ମୋତେ ନ ଛାଡ଼ ନାରାୟଣ ତୋର ସହାୟ ଏହି ମୋତେ ପାଇବି ମୁଁ ଜନ୍ମ ଜନ୍ମାନ୍ତେ ମୋ ସହୋଦର ପଣେ ହରି ଜନ୍ମ ଜନ୍ମାନ୍ତେ ଅବତରି ତୋତେ କରନ୍ତି ସୁତେ ଧ୍ୟାନ ତୋ ତ ହୋ ନ ଜାଣନ୍ତି ଆନ ଦ୍ରୋହ ଯେ କରି ରାଜକୁଳେ ପଶିଲେ ତୋର ବାହୁବଳେ କେବଳ ନାମ ରୂପ ତୋର ମୋର ପୁତ୍ରଙ୍କୁ ସୁଖ ଘର ଯେ ତୋର ରୂପ ଚିତେ ଚିନ୍ତି
ଏ ଭବ ଜଳେ ନ ବୁଡ଼ନ୍ତି। ତୋ ରୂପ ନ ଦେଖି ନୟନେ, ଇନ୍ଦ୍ରିୟ ଗଣେ ଆତ୍ମା ଯେହ୍ନେ। ଏ ମୋହି ତୋର ପାଦ ଲାଗି, କେମନ୍ତେ ଦିଶଇ ସୌଭାଗୀ। ତୋ ଅବତାର ଯେବେ ଯିବ, ବିଧବା ପ୍ରାୟେ କଦିଶିବ। ଏହାର ଗର୍ଭେ ଯେତେ ଜନ, ଗ୍ରାମ ଔଷଧ ଗିରିଗଣ। ସମୁଦ୍ର ଆଦି ଜଳସ୍ଥାନେ, ବଞ୍ଚନ୍ତି ତୋ ଚରଣ ଧ୍ୟାନେ। ହେ ବିଶ୍ଵେଶ୍ୱର ତୁ ଈଶ୍ୱର, ମୁଁ ତହୁଁ ଚରଣେ କିଙ୍କର। ପାଣ୍ଡବ କୂଳେ ବୃଷ୍ଣି ବଂଶେ, ମୁଁ ଯେ ବନ୍ଧନ ଦୃଢ଼ ପାଶେ। ତୁ ଯେବେ ଶରଣ ସୋଦର, ଏ ସ୍ନେହ ପାର ଦୂର କର। ମୋ ନାଥ ଶ୍ରୀ ମଧୁସୂଦନ, ତୋର ଚରଣେ ମୋର ଧ୍ୟାନ। ସର୍ବ ବିଷୟ ଦୂରେ ଚିନ୍ତି, ତୋର ଚରଣେ ରହୁମତି। ଗଙ୍ଗାର ସୂତ୍ର ସର୍ବବଂଶେ, ଯେସନେ ସିନ୍ଧୁ ଜଳେ ମିଶେ। ଶ୍ରୀକୃଷ୍ଣ କୃଷ୍ଣ ସଖା ତୁହି, ଦୁଷ୍ଟ ନାଶନେ ତୋର ଦେହି। ଅବନୀ ରଖି ଆଦି ମୂଳ, ନାସିଲୁ ଦୃଷ୍ଟ କ୍ଷତ୍ରିକୁଳ। ତୋତେ ଚିନ୍ତିଣ ସେ ତରନ୍ତି, ନିଶ୍ଚିନ୍ତେ ତୋ ଦେହେ ପଶନ୍ତି। ଗୋବିନ୍ଦ ଚରଣ ସୋଦର, ଭକ୍ତ ଜନଙ୍କ ସୁଖ ଭର। ତୋ ଅବତାର ଏ ଜଗତେ, ଗୁରୁ ବ୍ରାହ୍ମଣ ଦେବ ହିତେ। ଅଖିଳ ଗୁରୁ ଯୁଗେଶ୍ୱର, ମୋ ନାଥ ଶରଣ ତୋହର। ସୁତ କହନ୍ତି ମଞ୍ଜୁବାଣୀ, କୁନ୍ତୀ ବଚନ କର୍ଣ୍ଣେ ଶୁଣି। ଶ୍ରୀସୁତ ଉବାଚ। ଅଳପ ହସି ଦାମୋଦର, କୋମଳ ବଚନ ଗଭୀର। କହିବି ସତ୍ୟ ଏ ବଚନ, କହି ଉଠିଲେ ଭଗବାନ। ହସ୍ତିନାପୁରେ ଯାଇ ପଶି, ଅନ୍ଧ ଗାନ୍ଧାରୀକୁ ଆଶ୍ୱାସି। ବ୍ୟାସ ସହିତେ ମୁନିଗଣ, ସଙ୍ଗତେ ଘେନି ନାରାୟଣ। ନିକଟେ ବସି ଏକେ ଏକେ, ବୋଧିଲେ ଇତିହାସେ ବାକ୍ୟେ। ବିଷ୍ଣୁ ମାୟାରେ ମନ ଛନ୍ନ, ନ ବୁଝେ କୃଷ୍ଣର ବଚନ। ପୁଣି କ୍ଷଣକେ ଜ୍ଞାନ ପାଇ, କୃଷ୍ଣର ମୁଖକୁ ଅନାଇ। କପାଳେ ଦେଇବେନି କର, କହଇ ରାଜା ଯୁଧିଷ୍ଠିର। ଯୁଧିଷ୍ଠିର ଉବାଚ। ଶୁଣ ହେ ପ୍ରଭୁ ଦାମୋଦର, ମୁଁ ରାଜା କର୍ମର କୁମାର। ଶୁଣ ହେ ପ୍ରଭୁ ଦାମୋଦର, ମୁଁ ରାଜା ଧର୍ମର କୁମାର। ମୋହର ପୂର୍ବ କର୍ମ ଦୋଷେ, ପଡ଼ିଲି ସ୍ନେହ ମୋହ ପାଶେ।
ଦେଖ ଜ୍ଞାନ ବୁଦ୍ଧି ମୋର, ମୁଁ ମୂଢ଼ ଦୁଷ୍ଟ ଦୁରାଚାର। ଏ ମିଛ ଦେହ ସତ୍ୟ କରି, ଅନେକ ଆଖୋହିଣୀ ମାରି। ବାଳକ ମିତ୍ର ବନ୍ଧୁ ପୁତ୍ର, ପିତୃଭ୍ରାତୃ ଯେ ଗୁରୁ ସୁତ। ଏମାନ ନାସି ଅବିବେକେ, ନିଶ୍ଚୟ ପଡ଼ିବି ନରକେ। ପଡ଼ିଲି କର୍ମର ଆୟତେ, କେବେ ହେ ମୋକ୍ଷ ନାହିଁ ମୋତେ। ଏମନ୍ତେ ଶାସ୍ତ୍ରର ବଚନ, ସେ ଧର୍ମ କହେ ମୁନିଜନ। ରାଜା ବିଷୟେ ଶତ୍ରୁ ବଧେ, ଦୋଷ କି ନ ଲାଗେ ପ୍ରସିଦ୍ଧେ। ଏ କଥା ମୋତେ ବୋଧ ନୁହେଁ, ସକଳ ଘଟେ ହରି ରହେ। ଆତ୍ମା ସମ୍ବନ୍ଧେ ନାହିଁ ଧର୍ମ, ଏଟିଅ ବିଦ୍ୟା ମୋର କର୍ମ। ବନ୍ଧୁ ବାନ୍ଧବ ନ ପ୍ରମାଣୀ, ସଂଗ୍ରାମେ ମଲେ ଯେତେ ପ୍ରାଣୀ। ତାଙ୍କ ମରଣେ ଜନଗୃହେ, ଦିନ ବଞ୍ଚଇ ଶୋକ ମୋହେ। ତହୁଁ ଯେ ତାପ ଉପୁଜିବ, କାହାକୁ ଅବା ଭୋଗ ହେବ। ଦେହେ ଲାଗିଲା ପଙ୍କ ଯେହ୍ନେ, ନ ଛାଡ଼େ ପଙ୍କ ପ୍ରୟୋଜାଳେ। ଦେହେ ଲାଗିଲା ପଙ୍କ ଯେହ୍ନେ, ନ ଛାଡ଼େ ପଙ୍କ ପ୍ରଖ୍ୟାନଳେ। ମଦ୍ୟକୁ ଯେହେ ଆଣି ବୋଳି, ମଦ୍ୟ ଯେ ଶନେ ତାପ ଖାଳି। ପ୍ରାଣୀର ବଧ ପ୍ରାଣୀ ଜିତେ, କାହ୍ନୁ ତରିବ ଯଜ୍ଞ ମତେ। ଏମନ୍ତେ କୃଷ୍ଣର କ୍ରୋତେ, ରାଜ୍ୟ କହିଲେ ନାନା ମତେ। ତକ୍ଷଣେ ପ୍ରଭୁ ନରହରି, ମାୟାରେ ତାର ମନ ଧରି। ତକ୍ଷଣେ ପ୍ରଭୁ ନରହରି, ମାୟାରେ ତାର ମନ ହରି। ପଞ୍ଚ ପାଣ୍ଡବ ସଙ୍ଗେ ଘେନି, କିଛି ନ କହି ହେଲେ ତୁନି। ସେ ମାୟାଧର ପାଦ ଗତେ, ନମଇ ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା ବୈୟାସିକ୍ୟାଂ ପ୍ରଥମସ୍କନ୍ଧେ ପରୀକ୍ଷିତ ରକ୍ଷणे କୁନ୍ତୀସ୍ତବो ନାମ ଅଷ୍ଟମୋऽଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।